ମାନସ Ranjan Sahu, station superintendent, Koraput railway station. Sir, ଗତ ସନ୍ଧ୍ୟାରେ ଯେଉଁ ମାଲଗାଡ଼ି ଲାଇନଚ୍ୟୁତ ହେଇଯାଇଥିଲା, କେଉଁ ପରିସ୍ଥିତିରେ ହେଇଥିଲା ଆଉ କି ପ୍ରକାର ତାକୁ ମାନେ ଉଦ୍ଧାର କାର୍ଯ୍ୟକୁ ମାନେ ତ୍ୱରାନ୍ୱିତ କରାଗଲା, ତା ବିଷୟରେ ଟିକେ। କାଲି ସନ୍ଧ୍ୟାବେଳେ କୋରାପୁଟରୁ ଡୁମୁରିପୁଟ ଯିବା ପାଇଁ ଗୋଟେ ମାଲଗାଡ଼ିକୁ ଥ୍ରୁ ସିଗ୍ନାଲ ଦିଆଯାଇଥିଲା। କରିବ ରାତି 8ଟା 33 ମିନିଟ୍ ସମୟରେ ଆମକୁ ଡ୍ରାଇଭର ୱାକିଟକିରେ କହିଲା ଯେ ଆମର ବିପି ଡ୍ରପ୍ ହେଇଯାଇଛି। ତାପରେ ପୁଣି 5 ମିନିଟ୍ ପରେ ସେ କହିଲା ଯେ, କହିଲା ଏ ଆମେ ଚେକ୍ କଲୁ, ଇଞ୍ଜିନ୍ରୁ 6 ଏବଂ 7 ୱାଗନ୍, ଦୁଇଟା ୱାଗନ୍ ଲାଇନଚ୍ୟୁତ, ଦୁଇଟା ୱାଗନ୍ ଲାଇନଚ୍ୟୁତ ହେଇଯାଇଛି। ତୁରନ୍ତ ଷ୍ଟେସନ ମ୍ୟାନେଜର ଆଉ ଡିଟିଆଇ ସାର୍ ଏବଂ କଣ୍ଟ୍ରୋଲରଙ୍କୁ ସୂଚନା ଦିଆହେଲା। ତାପରେ ଆମର ଯେଉଁ ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଯେଉଁଟା ଏଆର୍ଟି ଅଛି, 8ଟା 45ରେ ଅର୍ଡ଼ର ହେଲା ଯେ ସେ ଆକ୍ସିଡେଣ୍ଟ ସାଇଟ୍କୁ ଯିବା ପାଇଁ। ରାତି 9ଟା 25ରେ ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଆମେ ଛାଡ଼ିଥିଲୁ ଆକ୍ସିଡେଣ୍ଟ ସାଇଟ୍କୁ। ସେଠୁ କାମ ସରିଲା 27 ତାରିଖ ରାତି 4ଟା 15 ସମୟରେ ଆମକୁ ଟ୍ରାକ୍ ଫିଟ୍ ମିଳିଲା ଇଞ୍ଜିନିୟରିଂ ବିଭାଗରୁ ଆଉ ରାତି 4ଟା 30 ସମୟରେ ସିଗ୍ନାଲ ବିଭାଗରୁ ଟ୍ରାକ୍ ଫିଟ୍ ମିଳିଲା। ତାପରେ ଆମର ଗାଡ଼ି ସ୍ୱାଭାବିକ ଚାଲିଲା। ସାର୍, ସମଲେଶ୍ୱରୀ ଏକ୍ସପ୍ରେସ୍ ବି କାଲି ଲେଟ୍ରେ ପହଞ୍ଚିଛି, କୌଣସି କାରଣ ଦ୍ୱାରା ବାଟରେ ରହିଯାଇଥିଲା, ତା ବିଷୟରେ କ'ଣ କହିବେ? ସମଲେଶ୍ୱରୀ ଏକ୍ସପ୍ରେସ୍ କାଲି ବାଇଗୁଡ଼ା ଆଉ କାକରିଗୁଆ ମଧ୍ୟରେ ଗୋଟେ ମାଲଗାଡ଼ି ଷ୍ଟଲ୍ ହେଇଯାଇଥିଲା। ସେଇ କାରଣରୁ ସେ ଡିଟେନସନ୍ ହେଇଥିଲା। ସେ ଗାଡ଼ିଟା ସେକ୍ସନ୍ କ୍ଲିୟର କଲା ପରେ ସମଲେଶ୍ୱରୀ ପୁଣି ଆଉ ବିଶାଖାପାଟଣା ଇଣ୍ଟରସିଟି ଦୁଇଟାଙ୍କ ଆସିଲା। ରାତି 11ଟା 11:30 ପାଖାପାଖି ଆସିଲା। ବର୍ତ୍ତମାନ ଲାଇନ୍ ଏବେ କି ବର୍ତ୍ତମାନ ପ୍ରକାର? ସ୍ୱାଭାବିକ ସବୁ ଗାଡ଼ି ଚାଲିଛି। ଅପ୍ ଡାଉନ୍ ସ୍ୱାଭାବିକ ଭାବରେ ସବୁ ଗାଡ଼ି ଚାଲିଛି। ରାତି 4ଟା 30 ପରଠୁ ସ୍ୱାଭାବିକ ଭାବରେ ସବୁ ପାସେଞ୍ଜର ଟ୍ରେନ୍, ସବୁ ଗୁଡ୍ସ ଟ୍ରେନ୍, ସବୁ ଲାଇନ୍ରେ, ଟାଇ ଲାଇନ୍ରେ ସ୍ୱାଭାବିକ ଭାବରେ ଚାଲିବା ଆରମ୍ଭ କରିଦେଇଛି।